ସ୍ୱାଗତ। ବନ୍ୟା ବାତ୍ୟାରୁ ଗାଁକୁ ରକ୍ଷା କରୁଛି ପ୍ରାକୃତିକ ବାଲିବନ୍ତ। ସମୁଦ୍ର ଉପକୂଳବର୍ତ୍ତୀ ଗାଁର ରକ୍ଷକର୍ତ୍ତା ସାଜିଛି। କେଉଁ ଯୁଗରୁ ବାତ୍ୟା, ଝଡ଼ ବତାସ ଓ ସାମୁଦ୍ରିକ ଜୁଆରୁ ସୁରକ୍ଷା ଦେଇ ଚାଲିଛି। ମାତ୍ର ବାଲି ମାଫିଆଙ୍କ କ୍ରୂର ଦୃଷ୍ଟି ପଡ଼ି କିଛି ବାଲିବନ୍ତ ନିଶ୍ଚୟ ହେବାକୁ ବସିଲାଣି। ସ୍ଥାନୀୟ ପ୍ରଶାସନର ଦୃଷ୍ଟିଗୋଚରେ ଚାଲିଛି ଅବାଧ ବାଲି ଚାଲାଣ। ନା ଏଥିପାଇଁ ରହିଛି ଆଇନର କଟକଣା, ନା ରହିଛି ସ୍ଥାନୀୟ ଲୋକଙ୍କଠାରେ ସଚେତନତା। ଯଦି ଏପରି ଅବାଧ ବାଲି ଚାଲାଣ କରାଯାଏ, ତେବେ ବାଲିବନ୍ତ ଗୁଡ଼ିକ ନଷ୍ଟ କରିଦିଆଯାଏ ବୋଲି ପ୍ରତିବର୍ଷ ଆସୁଥିବା ବନ୍ୟା ବାତ୍ୟାର କିଛି ନା କିଛି ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ଆମେ କହୁଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ବ୍ଲକର କଥା। ଚିଲିକା ହ୍ରଦ ଏବଂ କଳିଙ୍ଗ ସାଗର ସଂଲଗ୍ନ ଅଞ୍ଚଳ ଯଥା କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ଅଞ୍ଚଳରେ ଅନେକ ଐତିହ୍ୟ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ପ୍ରାକୃତିକ ବାଲିବନ୍ତ ଶହ ଶହ ବର୍ଷ ତଳୁ ସୃଷ୍ଟି ହୋଇଛି। ଏହିସବୁ ବାଲିବନ୍ତ ଗୁଡ଼ିକ ମଧ୍ୟରେ କାଞ୍ଚି ଅଭିଯାନର ମୂକ ସାକ୍ଷୀ ଭାବକୁଣ୍ଡଳେଶ୍ୱର ମନ୍ଦିର ନିକଟରେ ଅବସ୍ଥିତ ମାଣିକ ବାଲିବନ୍ତ, ସହଦେବ ବାଲିବନ୍ତ, ବାଲି ହରଚଣ୍ଡୀ ପୀଠରେ ଅବସ୍ଥିତ ବାରୁଣାବନ୍ତ ଏବଂ ଋଷିବନ୍ତ ଅନ୍ୟତମ। ଏହା ସହିତ ଚାହାଣୀବନ୍ତ, ଧଳାବନ୍ତ, କଳାବନ୍ତ ଓ ଶିବବନ୍ତ ଭଳି ବହୁ ଛୋଟ ବଡ଼ ବାଲିବନ୍ତ ଏହି ସ୍ଥାନରେ ରହିଛି। ଏଗୁଡ଼ିକ ପୁରୀ ଜିଲ୍ଲାର ସଂସ୍କୃତି, ଜୀବନ, ଜୀବିକା ଓ ଐତିହ୍ୟର ମୂଳାଧାର। ଏହି ସବୁ ପ୍ରାକୃତିକ ବାଲିବନ୍ତ ବ୍ରହ୍ମଗିରି ଓ କୃଷ୍ଣପ୍ରସାଦ ଅଞ୍ଚଳକୁ ସମୁଦ୍ରଠାରୁ ଅଲଗା କରିଛି। ସମୁଦ୍ର ଓ ଜନବସତି ମଧ୍ୟରେ ସୁରକ୍ଷା ପ୍ରାଚୀର ହୋଇ ଛିଡ଼ା ହୋଇଛି। ବାତ୍ୟା, ବନ୍ୟା ଆଉ ମହାବାତ୍ୟାରୁ ଏ ବାଲିବନ୍ତ ଆମକୁ ସୁରକ୍ଷା ଦଉଛି। ଏଇଭଳି ଜେସିବି କି ଦ୍ୱାରା ଏଠି ମହଜୁଦ କରି ଦୁଇଟି ତିନୋଟି ଜେସିବି ଲଗେଇ ବଡ ବଡ ଟ୍ରକରେ ବାଲି ଲୁଟ୍ କରି ଏଠାରୁ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ଅନ୍ୟାନ୍ୟ ସ୍ଥାନକୁ ବାଲି ଚାଲାଣ କରୁଛନ୍ତି। କହିଲେ ପୋଲିସ ଲଗେଇବାର ଧମକ ଦଉଛନ୍ତି, ପୋଲିସ ଦ୍ୱାରା ବାନ୍ଧିବାର ଧମକ ଦଉଛନ୍ତି। ସମସ୍ତଙ୍କ ମୁହଁକୁ ଲଗାମ ଦେଇଛନ୍ତି। ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମଗିରି ତହସିଲଦାରକୁ ସର୍ବପ୍ରଥମେ ଦାୟୀ କରୁଛୁ। ମାତ୍ର ବାଲି ମାଫିଆଙ୍କ କ୍ରୂର ଦୃଷ୍ଟି ଏବେ ସହଦେବ ବାଲିବନ୍ତ ଉପରେ। ଖୁଲୁମଖୁଲା ଭାବେ ଦିନରାତି ହଜାର ହଜାର ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। ସେ ରାସ୍ତା କାମ ହେଉ ବା ଗୃହ ନିର୍ମାଣ ହେଉ, ସମସ୍ତେ ବାଲି ବୋହି ନିଅନ୍ତି ଏହି ସହଦେବ ବାଲିବନ୍ତରୁ। ଦେଖି ନ ଦେଖିଲା ପରି ସ୍ଥାନୀୟ ପ୍ରଶାସନ ଚୁପଚାପ ଶୋଇଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ବାଲି ମାଫିଆଙ୍କ ପ୍ରତି ଭୟ ଏହି ଚୋରା ଚାଲାଣକୁ ପ୍ରୋତ୍ସାହନ ଯୋଗାଉଛି। ସହଦେବ ବାଲିବନ୍ତରୁ ଚୋରା ବାଲି ଚାଲାଣ ରୋକିବା ପାଇଁ ଉପକୂଳ ବାଲିବନ୍ତ ସୁରକ୍ଷା ପରିଷଦ ଅଣ୍ଟା ଭିଡ଼ି 50 ଖଣ୍ଡ ଗାଁର ଅନେକ ଲୋକଙ୍କୁ ଏକାଠି କରିଛି। ଅବାଧ ବାଲି ଚାଲାଣକୁ ରୋକିବା ପାଇଁ ସରକାରଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଆଗାମୀ ଦିନରେ ଜନ ଆନ୍ଦୋଳନ ପାଇଁ ଧମକ ଦେଇଛି ଉପକୂଳ ବାଲିବନ୍ତ ସୁରକ୍ଷା ପରିଷଦ। ତେବେ ସ୍ଥାନୀୟ ପ୍ରଶାସନ ଅବାଧ ବାଲି ଚାଲାଣକୁ ହାଲକା ଭାବରେ ଗ୍ରହଣ କରିନେଇଛି। ସରକାରଙ୍କ ନିର୍ଦ୍ଦେଶରେ ବାଲି ଖୋଳାଯାଇ ଶ୍ରୀ ଅଭଡ଼ା ପ୍ରୋଜେକ୍ଟ ପାଇଁ ଯାଉଥିବା କଥା କହିଛନ୍ତି ବ୍ରହ୍ମଗିରି ତହସିଲଦାର। ଦାବି କରୁଛୁ ଏବଂ ସ୍ଥାନୀୟ ତହସିଲଦାରଙ୍କର ବେଆଇନଗତ ଏବଂ ସନ୍ଦେହାତ୍ମକ, ଦ୍ୱନ୍ଦ୍ୱାତ୍ମକ ବାଲି ଖୋଳା ପରମିଟର କ୍ୟାନସଲ କରିବା ପାଇଁ ଆମେ ଦାବି କରୁଛୁ। ଯେହେତୁ ଶ୍ରୀ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ, ଏଇଟା ଗୋଟେ କାମ ହେଉଛି, ଗୋଟେ ଗଭର୍ଣ୍ଣମେଣ୍ଟର ମେଗା ପ୍ରୋଜେକ୍ଟରେ ଚାଲିଛି ଅଭଡ଼ା ପ୍ରୋଗ୍ରାମ, ସେଥିରେ ହ୍ୟୁଜ୍ କ୍ୱାଣ୍ଟିଟିର ମ୍ୟାଟେରିଆଲ୍ସ ଦରକାର ପଡ଼ୁଛି ବୋଲି। ଆମର ତ ସୈରାତ ସୋର୍ସ ନାହିଁ। ଏଠାର ବ୍ରହ୍ମଗିରି ଅଣ୍ଡରରେ ସୈରାତ ସୋର୍ସ କିଛି ନାହିଁ। ଯେଉଁ ତହସିଲରେ ସୈରାତ ସୋର୍ସ ଅଛି, ସେଠି ସେ କାର୍ଯ୍ୟ ସେଠି ସେ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୋଭାଇଡ଼ କରାହେଉଛି। କିନ୍ତୁ ଆମର ଏଠି ଯଦି କୌଣସି ପ୍ରାଇଭେଟ ଲୋକ ସେ କନସେଣ୍ଟ ଦିଅନ୍ତି, ତାହେଲେ ଆଫ୍ଟର ମାଇନିଂ ପ୍ଲାନ୍ ଆପ୍ରୁଭାଲ ଏଠାରେ ବାଲି ମାଫିଆ ମାନେ ରାତି ଦିନ ହଜାର ହଜାର ଜେସିବି, ହାଇୱା ଲଗାଇ ବାଲି ଚାଲାଣ କରୁଛନ୍ତି ଅବାଧ ଭାବେ। ନା ଅଛି ପ୍ରତିବନ୍ଧକ, ନା ଅଛି ସଚେତନତା। ଲକ୍ଷ ଲକ୍ଷ ଗଛ କାଟି ଏଠାରେ କିପରି ବାରମ୍ବାର ଗଛ କାଟି ଏଠାରେ ବାଲି ଚାଲାଣ କରାଯାଉଛି। ନା ଅଛି ପ୍ରାକୃତିର ସୁରକ୍ଷା, ନା ପ୍ରାକୃତିକ ସୌନ୍ଦର୍ଯ୍ୟର ସୁରକ୍ଷା। ଏଠି ପ୍ରଶାସନ ନିରବ ଦ୍ରଷ୍ଟା ସାଜିଛି। ଶହ ଶହ ବାଲିବନ୍ତ ସୁରକ୍ଷା ପାଇଁ ସ୍ଥାନୀୟ ଜନସାଧାରଣ ସଚେତନ ନାଗରିକ ସହିତ ବ୍ରହ୍ମଗିରିରୁ କେଦାରନାଥ ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍। ମହାନଦୀରେ ଚେକ୍ ଡ୍ୟାମ୍ ପ୍ରକଳ୍ପକୁ